ଭାରତୀୟ ସେନାର ପୂର୍ବତନ ନୌସୈନିକ ବଟକୃଷ୍ଣ ରାୟଙ୍କ ପରଲୋକ। କଳିଙ୍ଗ ଏକ୍ସ ସର୍ଭିସମେନ୍ ଆସୋସିଏସନ କଣ୍ଟାପଡ଼ା ନିଆଳି ତହସିଲ ଅଞ୍ଚଳର ଏକ ଦଳ ସଭାପତି ଭେଟେନାର ସଦାନନ୍ଦ ଦାସଙ୍କ ନେତୃତ୍ୱରେ ସ୍ୱର୍ଗତ ବଟକୃଷ୍ଣ ରାୟଙ୍କ ବାସଭୂମିକୁ ପହଞ୍ଚି ଓ ସେଠାରେ ଶ୍ମଶାନ ଘାଟରେ ତିରଙ୍ଗା ପତାକା ଅବତରଣ କରିଥିଲେ ଓ ଶ୍ରଦ୍ଧାଞ୍ଜଳି ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ମରଣୋତ୍ତର ସାଲ୍ୟୁଟ୍ ସହ ଶେଷ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଭାରତୀୟ ସେନାର ପୂର୍ବତନ ନୌସୈନିକ ବଟକୃଷ୍ଣ ରାୟଙ୍କ ପରଲୋକରେ ଭାରତୀୟ ସେନାର ପୂର୍ବତନ ନୌସୈନିକ ବଟକୃଷ୍ଣ ରାୟ ଶେଷ ସମୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ କଳିଙ୍ଗ ଏକ୍ସ ସର୍ଭିସମେନ୍ ଆସୋସିଏସନ କଣ୍ଟାପଡ଼ା ଓ ନିଆଳି।